हाय फ्रेंड्स, जय जगन्नाथ। आज गोटे पूरा सुंदर ब्लॉग टे आपण मन रखी कारण मुझे पहुँची अस्तरंग नुआगढ़ से इटि आम जी कह गए कथा शुणा जदि आम मथा उठेबा आम अंचल मथा उठेबा बुझाए अस्तरंगर नुआगढ़ से आम पहुँची अस्तरंग नुआगढ़ आप कहते चेठी यही मेराइन थाना ये पाखे अच्छी मात्र 200 मीटर पाखापाखि ये अच्छी सब एम नजर करती किए कमी पशु बांग्लादेश किए पशु भितर को कमी नजर करते ये भी भल भल जगह ये बर्तमान नई अच्छी मान जो नई मझे कारण डंगा अलरेडी देखिपे ये नुआगढ़ दृश्य मुझे देखा आम हाथ में भाई जन अच्छा आप देखिपे डंगा सब लगी मोटर लगिकी आमर गोटे बरफ कौन कटिंग हो सब जीव मछे दि हम मरा हो बढ़िया जगह ये बहुत खुशी लगुच डंगे अच्छी भाई आम सहित अच्छा भाई नमस्कार भाई नमस्कार भाई कौन कमी खबर बड़ गल सात दिन पर फेर आज्ञा आम समुद्र को आईस पा तेल सब लेकिन जाऊ आज्ञा या भीतर सात दिन माछ धरिबो सात दिन भीतर फेरिबो फेरिबो आ से ता भीतर सु खाया पिया ता आगे खाया पिया सब नेकी जाओ नेकी जानते सात दिन जगह आपण रहिबे ता भीतर आगे आ कोन केमती बोट रो ठीक छ माछ रखिबा भाई जगह जगह देखंत ठीक हम भाई आ को हम इंजन रूम कोटा इंजन कोटा एटा एटा होची इंजन इंजन रूम आगे या भीतर सब इंजन पत्र न की आदर अच्छी सब ये जो हमरो सेफ्टी हां हां लाइफ लाइफ जैकेट जो लाइफ कौन थी लाइफ जैकेट लाइफ जैकेट सातटा अछि आज्ञा सातण पे सातटा आपण सातण जानती आज्ञा आ तापरे या परे आपण इंजन कथा देखैले आ माछो कोड रखंती आपण आ भितरे माछो भितरे आगो पछे आगो पछे रसंती चलन जा देखिबा बर्तन मु पूरा ऑलरेडी क्लियर दिन छ आपण हम देखौ छी भाई हम बहुत सपोर्ट करछंती छी इधरे माछो जाय एटा माछ एतरे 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 चुंगुडी माछ आज्ञा चुंगुडी आज्ञा ई सब भाईना जो रस्सी पसी रखाई जे कोन पई एटा से वाटर वाटर दे लागिवो जाल पड़िवो आज्ञा ए जाल धेरे ये जो कवर दिता है जी आज्ञा ई पर तळे असले माछ आसी आज्ञा रेडी चलो जीव देखियो माछ कोठे आपन रखचोंदे भाई को रोसी बास पई जो देखि पत्र सब पूरा रेडी थुआ होजे कारण भाई बर्तन बाहरिबे जणा पड़ुछि मु जा लागुछि काली बाहरिबे माछ अलग धरी सारी का बाहर यहाँ हूँ मछ रहा जगह आप देखिपे पूरा सुड़ंग भाया अच्छी आप आराम जापरेंगे आप देखिपे ये सुड़ंग भाया मुझे भितर को जी आई सहित जी भर को जी अलरेडी मुझे अच्छी भितर कौपटू जी भाई मछ ये रखिए आप ओ ये जगह रे माछ रखिबा आपण ए सु जगह रे आओ एपटे भी अछि आ इंजन एटा इंजन आ गया एउट लागि छ ओ बढ़िया प्लेस टा आपण देखिले आसुन जा एपट साइड रे देखिबा ड्राइविंग टिके केमति कोन करंती आपण से बिषय टिके मते टिके देखैबे भाई को सो पूरा मजा नहु छी समस्त को ए कोन माने देखि परतबे ये डंगार चित्र कारण ये डंगे भाई जाऊँ सात जन अलरेडी जाऊँ भितर पूरा रहीक मरुँ भाई आस बढ़िया जगह ये आप देखते भाई आम बर्तन ड्राइविंग विषय बुझे कौन कमी भाई ये गियर रड एटा गियर रड ओके स्टेरिंग आज्ञा जीपीएस लगी आज्ञा से हैंडल एक्सिलेटर से भाई पचार यार प्रोसेस भाई कहे मुझे पूर्व आलोचना करी भाई जहाँ मिसिली तापर आउ जो प्रोसेस अच्छी भाई जो कहे आसन जानवा भाई कौन केमती जो कथा कहते मत जो पूर्व पानी धर के पानी आज्ञा पानी मीटर अच्छी आज्ञा कहे आज्ञा पानी मीटर कहे आज्ञा जीपीएस अच्छी डिग्री देखे आज्ञा जो असुविधा सुविधा है बोर्ड वायरलेस अच्छी कथा वायरलेस अच्छे वायरलेस अच्छी रिपोर्ट कर तथा आप जी भर को जाऊँ के माछ जी पानी पड़ी तीस पानी तीस पानी चालीस पानी एम सब हिसाब ना
ଆଉ ଆପଣ ସାତ ଜଣ ଯାଆନ୍ତି, ସାତ ଦିନ ରହନ୍ତି ଆପଣ? ସାତ ଦିନ ମାଛ ହେଇଗଲେ ପାଞ୍ଚ ଦିନ ପଳେଇ ଆସୁ, ତିନି ଦିନ ପଳେଇ ଆସୁ, ପଳେଇ ଆସିବେ, ମାଛ ହେଲେ ପଳେଇ ଆସିବ, ଏଇ ତ ଜୀବନ, ମାଛ ନ ହେଇଗଲେ ଆଉ କିଛି ନାହିଁ ଜୀବନ ତ। ଘର ଆପଣଙ୍କର ଏଇ ପାଖରେ? ଆଜ୍ଞା। ଏଇ କେତେ ବାଟ ଉଠୁ? ମାଛ ଆତରାସାହି। ଆଜ୍ଞା, ମାଛ ଆତରାସାହି ଜଗତସିଂହ ଡିଷ୍ଟ୍ରିକ୍ଟ। ଫ୍ୟାମିଲି ସବୁ ଆପଣଙ୍କର ସବୁ? ଆଜ୍ଞା, ପୁଅଟେ ଝିଅଟେ। ଯାହା ହଉ, ବଢ଼ିଆ କଥା, ଭାଇ ବି ହସିଲେ, ଭାଇଙ୍କ ଫ୍ୟାମିଲି ବିଷୟରେ ଆମେ ଜାଣିଲୁ। ଭାଇ ସବୁ ଦେଖେଇଲେ, ଭାଇ ଆଇସ୍ ସବୁ ସେଠି କଟିଂ ହେଉଛି, ମୁଁ ଯାହା ଦେଖିଲି, କେମିତି କ'ଣ ସେଟା? ଆଇସ୍ ଗାଡ଼ି ଆସି ଲାଗିବ, ହଁ, ଆଇସ୍ ଭଙ୍ଗା ହେଇକି ପଶିବ। ଆଜ୍ଞା, ଷ୍ଟୋର୍ରେ ପଶିଲା, ଦୁଇଟା ଷ୍ଟୋର୍ ଫାଙ୍କା ଥିବ। ଆଜ୍ଞା, ମାଛ ମାରି ମାରି ଚାଲିବ, ଆଇସ୍ ଫାଙ୍କା ହେଇ ଫାଙ୍କା ହିଁ ଚାଲିବ। ଆଜ୍ଞା, ଷ୍ଟାର୍ଟିଂ ହୁଏ, ତଥାପି ଆପଣ ଯଦି ଆପଣ ଆଜି ବାହାରିଲେ ପୁରା ସାତ ଦିନ ନେଇଯିବେ ନା ଆହୁରି ତିନି ଚାରି ଦିନ ଭିତରେ ମାଛ ହେଲେ ବି ଆପଣ ଫେରି ଆସିବେ? ଚାରି ଦିନ ପରେ ଆସିପାରିବ, ତାପରେ ଆଠ ଦିନ ହେଲେ ବି ଆସିବ, ଫେରିବେ, ଖାଦ୍ୟ ଯାଇଥିବ। କେଉଁ ଏମିତି କେତେ ବାଟ ଯିବେ ପାଖାପାଖି, ଏମିତି କେତେ ବାଟ? ଗଙ୍ଗାଦେବୀ ମୁହାଣ, ଏଠୁ ଗଙ୍ଗାଦେବୀ ମୁହାଣ ତିନି କିଲୋମିଟର। ଆଜ୍ଞା, ସେତିକି ବାଟ ତା ଭିତରେ ରହିକିରି ମାଛ ଧରିବି ଆସିବେ? ତିନି ମାଇଲ ଆଉ, ତିନି ମାଇଲ, ତିନି ମାଇଲ ବାଟ। ଆଜ୍ଞା, ଗଲା ବେଳକୁ ଚିଲିକା ଡେଇଁ ପଡ଼ିଲା ବେଳକୁ, ଗୋପାଳପୁର ଡେଇଁଲା ବେଳକୁ, ଏଠୁ ଆପଣ ଯାଆନ୍ତି ସେତେବାଟ? ଆଜ୍ଞା, ଶହେ ପନ୍ଦର ମାଇଲ, ଶହେ ଦଶ ମାଇଲ। ଆପଣ ଯାଆନ୍ତି ଏତେ ବାଟ? ଆଜ୍ଞା, ଯାଆନ୍ତି ଏଠୁ, ଯାଆନ୍ତି ସେଠି, ଏ ଯେଉଁ ସାତ ଦିନ ଭିତରେ ସେପଟକୁ ବି ଯାଆନ୍ତି, ଗୋପାଳପୁର ବି ଯାଆନ୍ତି, କିଛି ଅସୁବିଧା ନାହିଁ ନା? କିଛି ଅସୁବିଧା ନାହିଁ ନାଇଁ, ମୁଁ କହିଲି ଆଡ଼େ ମାନେ ସେପଟକୁ ଯିବା ପାଇଁ କାଳେ କେମିତି କ'ଣ ଥବ ନା, ସେମିତି କିଛି ନାହିଁ, ଆପଣ ସବୁବେଳେ ଯାଇପାରିବେ, ଗୁଳି ଗୁଳି ଯାଇକିରି ମାଛ ମାରିବା କଥା ଆଉ। ଆଜ୍ଞା, ଆମର ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ନାଲି ରଙ୍ଗ। କେଉଁ ରଙ୍ଗ ଦେଇଛନ୍ତି? ନାଲି, ନାଲି ରଙ୍ଗ ବୋଟ ଭାଇ, ବୋଟ ପାଇଁ ନାଲି ରଙ୍ଗ ଦେଇଛନ୍ତି, ଆମ ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା ଦେଇଛନ୍ତି। ଆଜ୍ଞା, ଏଇସବୁ ଯେଉଁ ଏଇ ଯେଉଁ ବାଉଁଶରେ ଯେଉଁ ହେଇଛି, ଏଇଟା କ'ଣ ପାଇଁ? ଏଇଟା ବାଉଁଶର ଜିନିଷ ସବୁ ରହିବା ପାଇଁ, ମାନେ ଏଇ ଯେଉଁ ପାଲ ଆପରେ ପକେଇକିରି ଆପଣ କିଛି ବସିକିରି ଖାଇବେ, ଏଇସବୁ ସିଷ୍ଟମ ଖାଇବେନି କିଛି, ଯେଉଁ ମାସ୍କ ଫାସ୍କ ଅଛି। ଆଜ୍ଞା, ଯେଉଁ ଆମର ୱାର୍ଲେସ୍ର ଏଇଟା ବନ୍ଧା ହେଇଛି, ହଁ, ଆଉ ବନ୍ଧା ହେଇଛି ବାଉଁଶ, ତାକୁ ସବୁ ଇଏ ପାଇଁ। ଆଜ୍ଞା, ଯାହା ହଉ ଭାଇ, ଭାଇ ଆମକୁ ଭଲ ବଢ଼ିଆରେ ବୁଝେଇଦେଲେ କେମିତି ଆମେ ଭିତରକୁ ଯିବା, କେମିତି ମାଛ ଧରିବା, ବହୁତ ଭଲ ପ୍ରୋସେସ୍ରେ ଭାଇ ଆମକୁ ବୁଝେଇଦେଲେ, ବହୁତ ଖୁସି ଲାଗିଲା। କାରଣ ଆମେ ଅଲରେଡ଼ି ନୂଆଗଡ଼ରେ ଅଛୁ, କାରଣ ଏଠି ମାଛ ଧରିବାଟା ଗୋଟେ ମାନେ ଖାସିୟତ କହିବାକୁ ଗଲେ, କାରଣ ଭାଇ ଆମକୁ ବହୁତ ବଢ଼ିଆ ଭାବରେ ଭଲ ଭାବରେ ବୁଝେଇଦେଲେ, ବହୁତ ଖୁସି ଲାଗିଲା। କାରଣ ମୋତେ ବି ଭୟ ଲାଗୁଛି, କାରଣ ମୁଁ ବି ଜମା ଅଲରେଡ଼ି ଡଙ୍ଗାରେ ବସିନି, ଭାଇ ମୋତେ ପୁରା କ୍ଲିୟର ସେ ମାଛ କେମିତି ରଖନ୍ତି। ଆମେ ଏମିତି ଭାଇ କହିଲେ କହିବା କଥା ଯେ ସାତ ଦିନ ଭାଇ ଭିତରକୁ ଯାଆନ୍ତି, ମାଛ ଧରନ୍ତି, ଏଠି ଯାହା ବି ମାଛ ହୁଏ ଏଠି ଦିଅନ୍ତି, ମାନେ ଫ୍ୟାମିଲି ସେମିତି ଚଳେ, ଭରଣ ପୋଷଣ ଏମିତି ଏଇଥିରେ ହୁଏ, ବଢ଼ିଆ କଥା। ଭାଇ ଆମର ଭଲ ପ୍ରୋସେସ୍ଟି ଆପଣେଇଛନ୍ତି, ମୋତେ ବି ସେ ବୁଝେଇଲେ ଡ୍ରାଇଭିଂ କରେ କେମିତି କରନ୍ତି, କେମିତି ଆ ଭିତରେ ଅସୁବିଧା ହେଲେ କ'ଣ ଆମେ କରିବା, ସେ ବିଷୟରେ ଯାହା ବୁଝେଇଦେଲେ। ଲାଇଫ୍ ଜ୍ୟାକେଟ୍ ବି ଅଛି, କାରଣ କିଛି ଅସୁବିଧା ହେଲେ ଲାଇଫ୍ ଜ୍ୟାକେଟ୍ ବି ଅଛି ସେଫ୍ଟି ପାଇଁ, ୱାର୍ଲେସ୍ ବି ଅଛି, ବଢ଼ିଆ କଥା। କାରଣ ସମସ୍ତେ ଯେଉଁ ସାତ ଜଣ ଯାଆନ୍ତି ତାଙ୍କ ସହିତ ବି ସେ ଲାଇଫ୍ ଜ୍ୟାକେଟ୍ ନେଇକି ଯାଆନ୍ତି, କିଛି ଅସୁବିଧା ହେଲେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେବେ, ବଢ଼ିଆ କଥା। କାରଣ ପାଣି ମିଟର ଅଛି, ୱାଟର ପମ୍ପ, ଆଜ୍ଞା, ୱାଟର ପମ୍ପ ଲାଇନ୍ ଅଛି ଏପଟେ, ଆଜ୍ଞା, ମିନି ପୁଲ୍ ଲାଇନ୍ ଅଛି, ପାଣି ମିଟର ପାଇଁ ଯୋଡ଼େ ତିନିଟା ଅଛି ମିଟର ଅଛି। ଆଜ୍ଞା, ଆଜ୍ଞା, ସେଇ ସାହାଯ୍ୟରେ ଆପଣ ଜାଣିପାରିବେ ଯେ କେତେ ପାଣି ଭିତରେ ଆମେ ଅଛୁ। ଆଜ୍ଞା, ଏଇ ଯେଉଁ ଭାଇ କହିବା କଥା ଯେ କେତେ ପାଣି ଭିତରେ ଅଛନ୍ତି, ସେ ବି ଯେଉଁ ମିଟର ଲାଗିଛି ସେଥିରେ ଜାଣିଦେବେ। ଭାଇ ଏଇ ଯେଉଁ ଜିନିଷଟା ଏଇଟା କ'ଣ ପାଇଁ ଥୁଆ ହେଇଛି? ଏଇଟା ଏଇଟା ହେଉଛି ଆଙ୍କର, ଆଙ୍କର ମାଛ ନହେଲେ ଆଙ୍କର ପକେଇକିରି ରେଷ୍ଟ ନେବେ, ରେଷ୍ଟ ନେଇପାରିବେ। ଏଇଟା ପକେଇଦେଲେ ଆପଣ କେମିତି ଜାଣିବେ ଯେ ଏତିକି ପାଣି ଅଛି ବୋଲି? ମିଟର ଜାଣି ପଡ଼ିବ। ଆଜ୍ଞା, ଆଜ୍ଞା, ଏଇଟା କୁହନ୍ତି ଆଙ୍କର, ବଢ଼ିଆ ଜିନିଷଟେ ଦେଖିଲି। କାରଣ ଏଇ ଯେଉଁ ପ୍ରୋସେସ୍ରେ ମାନେ ଡଙ୍ଗା ଅଲରେଡ଼ି ରହିପାରିବ, ସେଠି ରହିକରି ଅଲରେଡ଼ି ରେଷ୍ଟ ନେଇପାରିବେ, କାରଣ ଡଙ୍ଗା ଏତେ ଦିନ ଏତେ ସମୟ ଚଲେଇ ପାରିବେନି, ସେଥିପାଇଁ ରେଷ୍ଟ, ଯେହେତୁ ଅଧିକା ଦିନ ପାଇଁ ଯାଆନ୍ତି ସେଥିପାଇଁ ଏ ଜିନିଷ ଲଗେଇବାକୁ ପଡ଼େ। ଇଏ ବଢ଼ିଆ ଲାଗିବ, କାରଣ ଏଇ ଯେଉଁ ଭିଡ଼ିଓଟା ନିଶ୍ଚିନ୍ତ ଭିଡ଼ିଓରେ ସେୟାର କରିବେ, କାରଣ ଭାଇଙ୍କର ଯେଉଁ ଭଲ କଥାଟି ମୋତେ କହିଲେ ମୁଁ ବହୁତ ମାନେ ଶିଖିନେଲି ଭାଇଙ୍କଠୁ। ଏଇ ଯେଉଁ ଜିନିଷ ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଯେଉଁମାନେ ଭିଡ଼ିଓ ସେ ଲାଇକ୍ କମେଣ୍ଟ ସେ ସବସ୍କ୍ରାଇବ୍ କରି ରହିଲି, ନମସ୍କାର।